हाय गाइज। ବର୍ତ୍ତମାନ ଆମେ ବାହାରିଲୁ ତାଳଚେରରୁ ଯାତ୍ରା କରୁଛୁ ବର୍ତ୍ତମାନ ରାସଳ ଯୋଉ ଅଛି କ'ଣ ସାପୁଆ ଡ୍ୟାମ୍। ବର୍ତ୍ତମାନ ମାମୁଁ ଆଉ ମୁଁ ଯାଉଛୁ ସକାଳ 9ଟାରୁ ବାହାରିଲୁ। ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁ ନା ଆଉ 15-20 କିଲୋମିଟର ପଛରେ ଅଛୁ। ବର୍ତ୍ତମାନ ଆମେ ରାସଳ ଛକର ମାର୍କେଟରେ ପହଞ୍ଚିଗଲୁ। ये हूँ रासोल थाना, ये स्कूल मार्केट रासोल मार्केट गला ये सापुआ डैम को रास्ता रासोल छेकटू डाहाण को कटिव सापुआ डैम को रास्ता। ये हूँ सरस्वती शिशु विद्या मंदिर रासोल। आम गाइज पहुँची गलु बुलाबुली କରିବାକୁ ଯାଉଛୁ ଆଉ ପାଖାପାଖି 1 କିଲୋମିଟର ବୋଧେ। ବର୍ତ୍ତମାନ ଆମେ ସାପୁଆ ଡ୍ୟାମ୍ ଆସି ପହଞ୍ଚି ଗଲୁ ଆଉ 200 ମିଟର ବୋଧେ 200-300 ମିଟର ପରେ ଆମେ ପହଞ୍ଚିଯିବୁ ସାପୁଆ ଡ୍ୟାମ୍। ବର୍ତ୍ତମାନ ଗାଇଜ ପହଞ୍ଚି ଗଲୁ। ଦେଖନ୍ତୁ ବ୍ୟୁଟିଫୁଲ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇ ଉଠୁଛି ସାପୁଆ ଡ୍ୟାମ୍। ଦେଖ ମୁଁ ତ ମୋ ଲାଇଫରେ କେବେ ଦେଖିନଥିଲି, ଆଜି ମାମୁଙ୍କ ସହ ଫାର୍ଷ୍ଟ ଟାଇମ୍ ଆସିଛି। ପାଣି କିଛି ନାହିଁ ଗାଇଜ, ପୁରା ଶୁଖିଲା ନିର୍ଭୟରେ ଗାଧେଇ ପାରିବେ, ପୁରା ଶୁଖିଲା ଦେଖନ୍ତୁ।